ଜୟ ଜଗନ୍ନାଥ। ମାନେ ଯୋଉ ଭଳିଆ ଶୀତ ହଉଛି ବର୍ତ୍ତମାନ ସୁଦ୍ଧା, ଘରୁ ବାହାରିବା ବି ଅସମ୍ଭବ। ମାନେ ଦୁନିଆରେ ଆପଣ ଲୋକ ଦେଖିଛନ୍ତି, ଲୋକ ଦେଖିଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ଆପଣ ଲୋକ ଦେଖିଛି, ସଂସାର ଯାକୁ ବୁଲେଇକି ମାରିଦେବା ଲୋକ। ସିଏ ହଉଛି ଏଇ ଲୋକଟି। ଟିକେ ଚିହ୍ନିଥାନ୍ତୁ। ତାହେଲେ କୁଆଡ଼େ ଆଇଛ? କୁଆଡ଼େ କୁଆଡ଼େ ଆଇଛ ଭାଇ? କୁଆଡ଼େ ଆଇଛ? ଜିନିଷ କଣ? କି କୁଆଡ଼େ ଆଇଛ? ଆଇଡ଼ ନା ଲୋକ କଣ କହୁଛନ୍ତି? କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଆଇଛୁ ଏଠିକି ଖାଇବାକୁ କଣ? ଖାଇବାକୁ ପଇସା ଦେଇଛ? ପଇସା ନଦେଲେ କଣ? ଆଉ ଦୋକାନ ଆମର। ଆଉ ନନା, ଆଙ୍କୁ କ୍ୟା ପୁରଉଛ? ଏ ଲୋକକୁ କ୍ୟା ପୁରଉଛ? ଆପଣମାନେ ଏଇ ଲୋକଟି ଆଜ୍ଞା ଚିହ୍ନିକି ରଖିଥାନ୍ତୁ। ଏଇଟା ଏଇ ଲୋକଟି ବହୁତ ଟାଇମ୍ ବସ୍ ଷ୍ଟାଣ୍ଡରେ ଆଜ୍ଞା ବୁଲେ। ଏଇ ଲୋକଟି ଯେତେ ସବୁ ବ୍ୟାଗ ଫ୍ୟାଗ ଲୋକମାନେ ଉଠେଇ ପାରନ୍ତି, ମାନେ ଧରିନିଅ ଗୋଟେ ପାଉନଥିବେ ଗାଡ଼ି, ଏଇଟା ଧରିନିଅ କୁଆଡ଼େ କେନ୍ଦ୍ରାପଡ଼ା ଯିବ କି ଯାଜପୁର ଯିବ, ଏଇ ଲୋକଟି ଆଜ୍ଞା ଦେଖିବେ, ମାନେ ଭିଡ଼ ହେଇଥିବ ଲୋକଙ୍କର। ମାନେ ମାନେ ୟାର କାମ ହେଲା ଲୋକଙ୍କର ସରଳତା ସୁଯୋଗ ନେଇକି ଇଏ ତାଙ୍କୁ ମାରିବ। ମାନେ ଲୋକ ଧରିନିଅ ବସ୍ ବାଲା ସାଙ୍ଗଙ୍କର କଣ୍ଟାକ୍ଟ। ଏଇ ଲୋକଟି ଚିହ୍ନିଥାନ୍ତୁ। ଯଦି ବସ୍ ଆସିକି ଲାଗିଯିବ, ଇଏ ଭାଇ ଟୋଟାଲ ସିଟ୍ ନଥିବ ବସ୍ରେ। ଏଇ ଲୋକଟି କହିବ, "ଆଜ୍ଞା, କୁଆଡ଼େ ଯିବେ?" ଆପଣ ଯଦି କହିବେ କେନ୍ଦ୍ରାପଡ଼ା, ଯାଜପୁର, ଏଇ ଲୋକଟି କହିବ, "ଆଜ୍ଞା, ଆପଣଙ୍କୁ 2 ନମ୍ବର ସିଟ୍ରେ ବସେଇବି।" କହିଦେଇକି ଏଇ ଲୋକଙ୍କୁ ଚଢ଼େଇ ଦେବ ଭାଇ। କଣ୍ଡକ୍ଟର ଯାହା ପଇସା ଆଣିବ ଆଣିବ, କିନ୍ତୁ ଆପଣ ଇଆଡ଼େ ଠେଲି ହେଇକି ମରନ୍ତୁ, କିଛି ଦୁଃଖ ନାହିଁ। ସେ କହିଦେବ, ଏଇ ଆଗ ଛକରେ ଏଇ ଭାଇନା ଓହ୍ଲେଇବେ। ମୁଁ ଭାଇ ଥରେ ଆଙ୍କ ଭୁଲରେ ପଡ଼ିଥିଲି। ମୋତେ କହିଦେଲେ, "ଏଇ 2 ନମ୍ବର ସିଟ୍ରେ ବସନ୍ତୁ।" ମୁଁ ଆଜ୍ଞା ଚଢ଼ିଗଲି ମୋ ପିଲା ଛୁଆ ନେଇକି। ମୁଁ ଯେତେବେଳେ ମୋତେ କହିଦେଲେ ଯେ ସେକେଣ୍ଡ ସିଟ୍ରେ ବସନ୍ତୁ, ମୁଁ ଏଠି ବସିଲି, ମୁଁ ଠିଆ ହେଲି। ଲୋକକୁ ଯେତେବେଳେ ଲୋକକୁ କହିଲି, "ଭାଇ, ତମେ ଓହ୍ଲେଇବ ନା? ମୁଁ କ'ଣ ମାଗଣା ହେଇଛି?" ଏଇ ଲୋକ ଯେତେବେଳେ ପଚାରିଲି, ବସ୍ ବାଲା କହିଲା, "ଭାଇ, ସେ ନାହିଁ।" ମାନେ ଏଇ ଲୋକଟା ମୁଁ ଖୋଜୁଥିଲି, ଆଜି ପାଇଛି। ଆପଣମାନେ ଦେଖନ୍ତୁ, ଇଏ ବି ଆପଣଙ୍କୁ ଦିନେ ହଇରାଣ କରିପାରେ। ମାନେ ସାଧା ସାଧାରଣ ଲୋକଟେ ପାନ ଏକା ବାଲ ବାଲ ଯାଉଥିବ, ଦେଖିକି ଟିକେ ଚିହ୍ନିଥାନ୍ତୁ। ମୁଁ ଆଉ କିଛି କହିବିନି, ଆଜି ରଖୁଛି ଏତିକି। ଜୟ ଜଗନ୍ନାଥ।